ଏବେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବିଜେଡିରେ ବଡ଼ ଫାଟ ଯୋଉଟାକି ଆଭାସ କରାଯାଉଥିଲା ରାଜ୍ୟସଭା ନିର୍ବାଚନ ପରେ ପରେ ହେଇପାରେ, ସେଭଳି କିଛି ଇସାରା ବା ସେଭଳି କିଛି ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ ଦେବାଶିଷ ସାମନ୍ତରାୟ, ଯିଏକି କଟକ ବାରବାଟୀ, ତିର୍ତ୍ତୋଲ, ପାରାଦୀପ ଭଳି ଅଞ୍ଚଳରେ ନିଜର ଦବଦବା ସବୁବେଳେ ଦେଖେଇଥାନ୍ତି। ସବୁବେଳେ ବିଜେଡିକୁ ବ୍ୟାକଫୁଟରେ ଥିବାବେଳେ ମଧ୍ୟ ଆଗୁଆ ମାନେ ତାଙ୍କ ଶାଣିତ ସ୍ୱର, ଷ୍ଟ୍ରାଟେଜି ଏବଂ ଚତୁରତା ସହିତ ସେ କେମିତି ବିଜେଡିକୁ ଆଗୁ ଆଗକୁ ନେଇ ଯାଉଥିଲେ। କିନ୍ତୁ ଯେବେଠାରୁ ବିଜେଡି ଶାସନ ଗାଦିରୁ ହଟିଛି, ସେବେଠାରୁ ତାଙ୍କ ଦଳ ଭିତରେ ଫାଟ ଜଳ ଜଳ କରି ସାମ୍ନାକୁ ଆସୁଥିଲା ଜଣକ ପରେ ଜଣେ। ଯେମିତିକି ମମତା ମହନ୍ତଙ୍କ କଥା ହଉ, ସୁଜିତ କୁମାର କଥା ହଉ, ରବୀନ୍ଦ୍ର ଜେନାଙ୍କ କଥା ହଉ, ଅମର ପଟ୍ଟନାୟକ କଥା ହଉ, ଏମିତି ପୋଖତ ନେତାମାନେ ଦଳକୁ ବାଏ ବାଏ କରି ଯାଇଥିଲେ। କିନ୍ତୁ ଏବେ ରାଜ୍ୟସଭା ସାଂସଦ ବୋଲାଉଥିବା ବା ରାଜ୍ୟସଭା ସାଂସଦ ଥିବା ଦେବାଶିଷ ସାମନ୍ତରାୟ ମଧ୍ୟ ୱାକଫ ବୋର୍ଡରୁ ନେଇକି ଚର୍ଚ୍ଚିତ ଥିବା ଏବେ ଶେଷରେ ଦଳକୁ ଅଲବିଦା କହିଛନ୍ତି। ମାନେ ଶଙ୍କ ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଦେଇଛନ୍ତି। ଆଉ ତାକୁ କାଉଣ୍ଟର କରିକି ଯେତେବେଳେ ସେ ଇସ୍ତଫା ଦେଇଛନ୍ତି ବିଜେଡିରୁ, ତାକୁ କାଉଣ୍ଟର କରିକି ପ୍ରମିଳା ମଲ୍ଲିକ, ଜାଣିଥିବେ ଆପଣ, ମାନେ ସବୁବେଳେ ତାଙ୍କ କଥା ହିଁ ଗୋଟିଏ ପଦ କଥା ସବୁବେଳେ ଚର୍ଚ୍ଚା ରହିଥାଏ ବା ଖବର ହେଇଯାଏ। ସେ ଗୋଟେ ଗୋଟେ କଥା ତାଙ୍କର ସେ ଡାଇରେକ୍ଟ ଆଜି କଟାକ୍ଷ କରିଛନ୍ତି ଯେ କି ଯେତେବେଳେ ସବୁ ପଦବୀ ଏଠି ମିଳିଥିଲା, ସେ ବିଜେପି ଯାଉଛନ୍ତି କ'ଣ ପାଇଁ? ବା ବିଜେପି ଯଦି ଯାଉଛନ୍ତି ନିଶ୍ଚିତ ଭାବେ ତାଙ୍କୁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପଦ ବୋଧେ ମିଳିବ। ସେଥିପାଇଁ ବୋଧେ ବିଜେଡିର ସବୁ ପଦ ପାଇକି ଆହୁରି ଆକାଂକ୍ଷା, ଆହୁରି ଲାଳସା ଥିଲା ତାଙ୍କର, ସେ ବିଜେପି ଯୋଗ ଦେଇପାରନ୍ତି ବା ଯୋଗ ଦେବେ। ବଡ଼ କଥା ହେଉଛି ଆହୁରି ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରମିଳା ମଲ୍ଲିକ, ଯେ କି ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲେ ଦେବାଶିଷ ସାମନ୍ତରାୟ। ହଁ, ଏ କଥା କାହାକୁ ଅଛପା ଥାଇପାରେ କିମ୍ବା ନଥାଇପାରେ, ସେ ତାଙ୍କ ଦଳ ଭିତରି କଥା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସେ ନିଶାସକ୍ତ ସବୁବେଳେ ଥିଲେ, ତାମାନେ କ'ଣ ଆପଣ ନିଶାସକ୍ତ ଥିବା ବ୍ୟକ୍ତିଙ୍କୁ ଏଭଳିଆ ରାଜ୍ୟସଭା ପଦ ଦେଇଥିଲେ? ନିଶାସକ୍ତ ଥାଇ ସେ ତିନି ଥର ବିଧାୟକ କେମିତି ହେଲେ? କଟକ, ବାରବାଟୀ, ତିର୍ତ୍ତୋଲ, ପାରାଦୀପ ଏଭଳି ମାନେ ଗଡ଼ରେ ଆପଣଙ୍କ ପାଇଁ କ'ଣ ନିଶାରେ ବିଜୟ ଆଣି ଦେଇଥିଲେ? ତେଣୁ କରିକି ମୋ ମତରେ ବା ଆଜ ଏ ଓଡ଼ିଆ, ଆପଣ ଦଳ ଭିତରେ ଯେତିକି ଯାହା କନ୍ଦଳ ହେଉଛି, ଆପଣ ଦିଲ୍ଲୀ ଦରବାରଠୁ ଆରମ୍ଭ କରିକି ରାଜ୍ୟ ରାଜନୀତି ଏକ ମାନେ ଆଗାମୀ ଯେଉଁ ଯୁବ ନେତାମାନଙ୍କୁ ବା ଯୁବପିଢ଼ିଙ୍କୁ ଆପଣଙ୍କ ମାନେ ବାର୍ତ୍ତା ବା ଆପଣଙ୍କର ଯେଉଁ ବ୍ୟବହାର ଦେବାଶିଷ ସାମନ୍ତରାୟଙ୍କର ହଉ କିମ୍ବା ପ୍ରମିଳା ମଲ୍ଲିକଙ୍କର ହଉ କିମ୍ବା ବିଜେଡି, ବିଜେପି, କଂଗ୍ରେସ ଯିଏ ବି ହୁଅନ୍ତୁ, ଆପଣଙ୍କର ବ୍ୟବହାର, ଆପଣଙ୍କର ଆଚାର, ଆପଣଙ୍କର ଯେଉଁ ଶାଳୀନତା ବା ଏ ଶିକ୍ଷିତ ସଭ୍ୟତା, ଏଗୁଡ଼ାକ ଆପଣଙ୍କର ରାଜନୈତିକ ପୃଷ୍ଠା କେଉଁଠି ନା କେଉଁଠି ଆପଣଙ୍କୁ ବ୍ୟାକଫୁଟ୍ ବା ଆପଣଙ୍କୁ ବିବାଦୀୟ କରାଇବା ନିଶ୍ଚିନ୍ତ। ଜୟ ଜଗନ୍ନାଥ।